ଓଡ଼ିଶାରେ କାମ କରିବାକୁ ମୋର ବହୁତ ଇଚ୍ଛା ଥିଲା ମୁଁ ସୁଯୋଗର ଅପେକ୍ଷାରେ ଥିଲି ଆଉ ଯିଏ ଆର ନିର୍ଦ୍ଦେଶକ ଅଛନ୍ତି ସମ୍ଭବ ମୁଭିର ଯିଏ ନିର୍ଦ୍ଦେଶକ ଅଛନ୍ତି ରାକେଶ ସାମଲ ସାର୍ ସିଏ ମୋତେ ଏଇ ସୁଯୋଗଟି ଦେଲେ ଏ ମୁଭିରେ କାମ କରିବା ପାଇଁ ମୁଁ ତାଙ୍କ ଯେହେତୁ ମୋର ଜଣେ ପୁରୁଣା ବନ୍ଧୁ ମୁଁ ତାଙ୍କ ଥ୍ରୁରୁ ମୋତେ ଓଡ଼ିଶାରେ କାମ ମିଳିଲା ପରେ ମୋତେ ବହୁତ ଖୁସି ଲାଗୁଛି ନିଜ ଭାଷାରେ କାମ କରିବା ପାଇଁ। ମ୍ୟାଡ଼ାମ୍ ଗୋଟେ କହାବତ ଅଛି ଦେର୍ ଏ ପ୍ରୋଭର୍ବ ଏ ମ୍ୟାନ୍ ଇଜ୍ ନୋନ୍ ବାय ହିଜ୍ କଣ୍ଡକ୍ଟ ଚରିତ୍ର କହିଦିଏ ମଣିଷ କେମିତି ତ ଆପଣ ଏତେ ସୋବର ଅଛନ୍ତି ସାଉଥ୍ ମୁଭିରୁ ଆପଣ ଓଡ଼ିଆ ସିନେମା ଜଗତକୁ ଆସିଲେ ପ୍ରାୟ ଓଡ଼ିଆ ମୁଭିରୁ ସାଉଥ୍କୁ ଯାଆନ୍ତି ତ ଏଇ ଯେଉଁ ଚେଞ୍ଜନେସ୍ଟା କ'ଣ ପରିବର୍ତ୍ତନ ଆସିବ ରିଭଲ୍ୟୁସନ୍ ଆସିବ? ନିହାତି ଭାବେ ମୁଁ ଭଲ କାମ କରିବା ପାଇଁ ଚେଷ୍ଟା କରିବି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବାହାରେ ବି କାମ କରୁଛି ତ ମୋ ନିଜ ଭାଷାରେ ବି ମୁଁ ଆହୁରି ଭଲ କାମ କରିବା ପାଇଁ ଚେଷ୍ଟା କରିବି। ଓଡ଼ିଆ ସିନେମାରେ ଚମକୁଥିବା ହିରୋମାନେ ଅଛନ୍ତି କାହା କେଉଁ ସବୁ ହିରୋକୁ ଆପଣ ଦେଖିଛନ୍ତି? ମୁଁ ସମସ୍ତଙ୍କୁ ଦେଖିଛି ଯେହେତୁ ମୁଁ ଓଡ଼ିଆ ମୁଁ ସମସ୍ତଙ୍କୁ ଦେଖିଛି ଭଲ ଲାଗେ ଯେତେବେଳେ ଯେଉଁ ସିନେମା ଭଲ ଲାଗେ ମୋତେ ସେଇ ଟାଇମ୍ରେ ସେ ହିରୋ ଭଲ ଲାଗନ୍ତି ତାଙ୍କ ସିନେମା ଭଲ ଲାଗେ। କାହାର ଆଜି ପର୍ଯ୍ୟନ୍ତ ଭଲ ଲାଗିଛି? ଆଜି ପର୍ଯ୍ୟନ୍ତ ମୋତେ ସମସ୍ତଙ୍କ ଭଲ ଲାଗିଛି ଯେହେତୁ ମୁଁ ଏବେ ରିସେଣ୍ଟ ଦେଖିଥିଲି ରଜ ଟାଇମ୍ରେ ବାବୁସାନଙ୍କର ମୁଭି ଦେଖିଥିଲି ବୋଉ ବୁଟୁ ଭୂତ ମୋତେ ସେ ସିନେମାଟି ଭଲ ଲାଗିଥିଲା। ଆଚ୍ଛା ଆପଣ ବାବୁସାନଙ୍କର ବୋଉ ବୁଟୁ ଭୂତ ଦେଖିଲେ ଭଲ ଲାଗିଲା। ମ୍ୟାଡ଼ାମ୍ ସତ କହିବେ ମଣିଷ ଟିକେ ଅଧିକ ଆଶା କରେ ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍। ମ୍ୟାଡ଼ାମ୍ ଯଦି ସୁଯୋଗ ମିଳେ ବାବୁସାନଙ୍କର ଅଭିନେତ୍ରୀ ହେବା ପାଇଁ ଆପଣ ବାବୁସାନଙ୍କ ଅଭିନେତ୍ରୀ ହେବେ କି ନାହିଁ? ନିହାତି ଚେଷ୍ଟା କରିବି ହେବା ପାଇଁ। କେମିତି କ'ଣ ପରିପୋଷଣ କରିବେ ଡାଇଲଗକୁ ବାବୁସାନଙ୍କ ସହିତ କାରଣ ବାବୁସାନ ଜଣେ ସୁପରଷ୍ଟାର ଆପଣ ମଧ୍ୟ କିଛି କେଉଁଥିରେ କମ୍ ନୁହନ୍ତି? ମୁଁ ନିହାତି ଚେଷ୍ଟା କରିବି ଭଲ କାମ କରିବା ପାଇଁ ସୁଯୋଗ ମିଳିଲେ ଆଉ ବେଶୀ କିଛି ମୁଁ କହିପାରିବିନି। ଓକେ ମ୍ୟାଡ଼ାମ୍ ଲାଷ୍ଟ କ୍ୱେଶ୍ଚନ୍ ଗୋଟେ କରିବି ଆପଣ ବାବୁସାନକୁ ଦେଖିଛନ୍ତି ସାଉଥ୍ ମୁଭିର ହିରୋକୁ ଦେଖିଛନ୍ତି ଯଦି କମ୍ପାରିଜନ୍ କରିବା ବାବୁସାନ ଚାହିଁଲେ କ'ଣ ସାଉଥ୍ ମୁଭିରେ ପାଦ ଦେଇପାରିବେ କରିପାରିବେ? ସେଇଟା ତାଙ୍କର ଓନ୍ ଚଏସ୍ ମୁଁ ସେମିତି କହିପାରିବିନି କାହିଁକିନା ପର୍ସନ୍ ଟୁ ପର୍ସନ୍ ସବୁ ଜିନିଷ ଭ୍ୟାରି କରେ ସେଇଟା ଓନ୍ ଚଏସ୍ ତାଙ୍କର। ଏ ମୁଭିକି ନେଇ କେତେ ଆପଣ ଆଶାବାଦୀ ଅଛନ୍ତି? ମୁଁ ଏ ମୁଭିକି ନେଇକି ବହୁତ ଏକ୍ସାଇଟେଡ୍ ଅଛି ବିକଜ୍ ମୋତେ ସାଉଥ୍ରେ କାମ କଲେ ଭାଷା ମୋତେ ଜଣା ନାହିଁ ସେଇ ଭାଷାରେ ମୋତେ ବହୁତ ସମୟ ଦେବାକୁ ପଡ଼େ ମାନେ ପଢ଼ିବା ପାଇଁ ସ୍କ୍ରିପ୍ଟ ପଢ଼ିବା କାମ କରିବା ଓଡ଼ିଆ ଯେହେତୁ ମୋର ଭାଷା ମୋତେ ସ୍କ୍ରିପ୍ଟ ପଢ଼ିବାକୁ ବହୁତ ସହଜ ହେଉଛି କାମ କରିବା ପାଇଁ ବହୁତ ସହଜ ହେଉଛି ସେଇଟା ମୋତେ ସବୁଠାରୁ ବେଶୀ ଖୁସି ଲାଗୁଛି। ଆଉ ମୋର ପୁରୁଣା ବନ୍ଧୁ ଯିଏକି ମୋତେ ମାନେ ରାକେଶ ସାର୍ ଯିଏ ଅଛନ୍ତି ନିର୍ଦ୍ଦେଶକ ସେ ବହୁତ କିଛି ଶିଖାଉଛନ୍ତି ଯେଉଁଟାକି ଛୋଟ ମୋଟ ଜିନିଷ ବହୁତ କିଛି ଲର୍ନ କରିବା ପାଇଁ ମିଳୁଛି ବହୁତ ଭଲ ଲାଗୁଛି କାମ କରି। ଆଗକୁ ଏଇଠି ଓଡ଼ିଆରେ ରହି ସିନେମା କରିବେ ନା ଯଦି ସାଉଥ୍ ଉପରେ ଲକ୍ଷ ଲକ୍ଷ ଟଙ୍କାର କୋଟି କୋଟି ଟଙ୍କାର ଅଫର ଆସେ ସେଠୁ ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ ଲାଇକ୍ ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।